ଜାଦବପୁର ବିଶ୍ୱବିଦ୍ୟାଳୟ ନେ ପ୍ଲସ୍ ଥ୍ରୀ ଫାଇନାଲ ଇୟର କ୍ୱେଶ୍ଚିନ୍ ପେପର ଲିକ୍, ଏଜୁକେସନ ଅନର୍ସ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରୁ ପରୀକ୍ଷା ବାତିଲ, ଭାଇରାଲ ପ୍ରଶ୍ନପତ୍ର ସଙ୍ଗେ ମିଶୁଛେ ଅରିଜିନାଲ ପ୍ରଶ୍ନପତ୍ର, ଘଟଣାକେ ସ୍ୱୀକାର କଲେ କଲେଜ କର୍ତ୍ତୃପକ୍ଷ, ଫେର ଚର୍ଚ୍ଚା ନେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଟିକେ ନଜର ପକଉନ୍ ଇ ଦୁଇଟା କ୍ୱେଶ୍ଚିନ୍ ପେପର ଉପରେ। ଭାଇରାଲ ପ୍ରଶ୍ନପତ୍ର ସଙ୍ଗେ ମିଶି ଯାଉଛେ ଅରିଜିନାଲ ପ୍ରଶ୍ନପତ୍ର, ଯାହାର ପରେ ଆଇଜ ହେବାକେ ଥିବା ଏଜୁକେସନ ଅନର୍ସ ପରୀକ୍ଷା ବାତିଲ କରାଯାଇଛେ। ପରୀକ୍ଷା କେବେ କରାଯିବା ସେଟା ଜଣେଇ ଦିଆଯିବା ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଥିବାର ବେଳେ କେନ୍ ପରିସ୍ଥିତିରେ ପ୍ରଶ୍ନପତ୍ର ଭାଇରାଲ ହେଲା ଛାନବିନ କରାଯିବା, ଆର୍ ଲିକ୍ ଘଟଣାରେ ସାମିଲ ଥିବା ଲୋକ ଉପରେ କଡ଼ା ଆକ୍ସନ ନିଆଯିବା ବୋଲି କହିଛନ୍ ବିଶ୍ୱବିଦ୍ୟାଳୟ ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ରବୀନ୍ଦ୍ର ପାଣିଗ୍ରାହୀ। ପ୍ରାରମ୍ଭିକ ତଦନ୍ତରୁ ତ ଆମେ ଜାଣିଛୁ ଯେ ମେନୁସ୍କ୍ରିପ୍ଟ ଲେଭେଲରେ ହେଇଛି, ଯେଉଁ ପ୍ରଫେସର ଲେଭେଲ ପରୀକ୍ଷା ତ ବାତିଲ କରିଦେଇଛୁ। ତିନି ଚାରି ଦିନ ଭିତରେ ପରୀକ୍ଷା ହେବ, ଠିକ୍ ସମୟରେ ରେଜଲ୍ଟ ବାହାରିବ, ଠିକ୍ ସମୟରେ ସାର୍ଟିଫିକେଟ୍ ଦିଆଯିବ, ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆମେ ଏଇଟା ବି ରେକମେଣ୍ଡ କରିଛୁ ଅନରେବୁଲ ଭାଇସ୍ ଚାନ୍ସେଲରଙ୍କୁ ଯେ ଯିଏ ବି ପ୍ରଫେସର କ୍ୱେଶ୍ଚିନ୍ ସେଟ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଆଡ଼େ ବରଗଡ଼ ପଞ୍ଚାୟତ କଲେଜରେ ପରୀକ୍ଷା ମୂଲ ହେବାର 20 ମିନିଟ୍ ପରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ହଲ୍ରୁ ବାହାର କରାଗଲା, ଯାହାର ଲାଗି ଅସନ୍ତୋଷ ଦେଖାଯିବାର ସଙ୍ଗେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ ଛାତ୍ରଛାତ୍ରୀ। ଆମର ଭବିଷ୍ୟତ ସଙ୍ଗେ ଖେଳା ନାଇଁ ଯେଉଁ କହିବାର ସଙ୍ଗେ କିଛି ଅସାଧୁ ବ୍ୟକ୍ତିଙ୍କର ପଇସା ଲୋଭ ଲାଗି ଆମେ ତାହାର ପରିଣାମ ଭୋଗୁଛୁ ବୋଲି କହିଛନ୍। ଘଟଣାର ସହ 2 ଦିନ ଭିତରେ ବାହାର ନାଇଁ କଲେ ଆଇବା ଦିନେ ଜୋରଦାର ଆନ୍ଦୋଳନ କରାଯିବା ବୋଲି ଚେତାବନୀ ଦେଇଛନ୍ ଛାତ୍ର କଂଗ୍ରେସ। ଏକ୍ଜାମ୍ ଠିକ୍ ସେ ନାଇଁ ହେବାର, କୋର୍ସ କମ୍ପ୍ଲିଟ୍ ନାଇଁ ହେବାର, ରିଜଲ୍ଟ ଠିକ୍ ସେ ନାଇଁ ବାହାରବାର, ପିଲାମାନେ ଲେଖୁଛନ୍ ପାସ୍ ନାଇଁ ହେବାର, ବ୍ୟାଗ୍ ଲାଗୁଛେ, ତ ଇ ସବୁଥିର ଦାୟୀ କିଏ? ତାହାକେ ଉଚିତ ଦଣ୍ଡ ନାଇଁ ଦିଆଯାଉ? ଯଦି ଯଦି ନାଇଁ ଦିଆଯାଉଛି 2 ଦିନ ଭିତରେ, ତ ଆଗାମୀ ଦିନରେ ସମ୍ବଲପୁର ୟୁନିଭର୍ସିଟି ବି କୁହୁଲିବା, ଆଉ ଯେନ୍ ଅଧିକାରୀମାନେ ଦାୟୀ ଅନ୍ ତାଙ୍କର ଯଦି ପର୍ଦ୍ଦାଫାସ ନାଇଁ ହେଉଛି ତ ଆଗାମୀ ଦିନକେ ସବୁଆଡ଼େ ଜୁଏ ଜଲବା। ଆମର ଅଧ୍ୟକ୍ଷ ମହୋଦୟ ମୋତେ କହିଲେ ଏ ଯେ ମାନେ ସୁପରିଟେଣ୍ଡେଣ୍ଟ ହିସାବରେ, ତାପରେ ମୁଁ ଇମିଡ଼ିଏଟ୍ ଆକ୍ସନ୍ ନେଲି, ଏକ୍ଜାମ୍ ହଲ୍କୁ ଗଲି ଆଉ ଏଜୁକେସନ୍ ଛାତ୍ରଛାତ୍ରୀମାନଙ୍କୁ ଏକ୍ଜାମ୍ ହଲ୍ରୁ ବାହାର କଲି, ଯେ ସେମାନଙ୍କୁ କହିକି ତୁମର ଏକ୍ଜାମ୍ କ୍ୟାନ୍ସଲ୍, କମ୍ପ୍ୟୁଟର ଅଫ୍ ଏକ୍ସାମିନେସନ୍ ସମ୍ବଲପୁର ୟୁନିଭର୍ସିଟିରୁ ମେଲ୍ ଆସିଛି। ଏଇଟା ଭବିଷ୍ୟତ ସାଙ୍ଗେ ତ ଆମର ଖେଳୁଛନ୍, ଯାହା ତ ପିଜିର ଏକ୍ଜାମ୍ ଡେଟ୍ ବାହାରିବ ବେଲେ ହେଥିର ଲାଗି ଆମେ ପ୍ରିପେୟାର ହମୁ, କି ଆମର ଏଥର ଯେନ୍ଟା ଡିଲେ ହେଲା ହେଥିର ଲାଗି ପ୍ରିପେୟାର ହମୁ। ତ ଆମେ ଏଇଟା ଚାହୁଁଛୁ ଯେ ଯେନ୍ ମାନେ ଏଥିର ଲିକ୍ କରିଛନ୍ ତାଙ୍କୁ ପ୍ରକୃତ ଦଣ୍ଡ ମିଳିବାର କଥା, ବେଲେ ଆମେ ଯେନ୍ଥିର ଲାଗି ଏକ୍ଜାମ୍ ଏତେ ଡିଲେ ହେଲା ବେଲେ ଆମେ କେନ୍ଟା ପଢ଼ମୁ। ପ୍ରଶ୍ନପତ୍ର ଲିକ୍ ହେବା ଲାଗି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସବୁ କଲେଜର 5000 ଏତକା ଛାତ୍ରଛାତ୍ରୀ ହଇରାଣ ହେଲେ। କେବେ ଲିକ୍ ଘଟଣାର ସତ୍ ପଦାକେ ଆଇବା ଆର୍ ଦୋଷୀ ଦଣ୍ଡ ପାଇବା ସେଟା ଦେଖିବାକେ ବାକି ରହିଲା। ସମ୍ବଲପୁର ବୁର୍ଲାନୁ ଯତିନନ୍ଦ ଆର୍ ବରଗଡ଼ନୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।